ଫ୍ରାନ୍ସ ଆମକୁ ଏମିତି ଏକ ଜିନିଷ ଦେବାକୁ ଯାଉଛି, ଯାହା ଭାରତୀୟ ବାୟୁସେନାର ଶକ୍ତିକୁ ଦୁଇଗୁଣ କରିଦେବ। ଆମେ ତ ରାଫେଲ କିଣି ସାରିଛୁ। ସବୁଠୁ ବଡ଼ କଥା ହେଉଛି ଇଞ୍ଜିନ୍। ରାଫେଲ ବିମାନକୁ ଘଣ୍ଟା ପ୍ରତି 2200 କିମି ବେଗରେ ଉଡ଼ାଇବାରେ ଶକ୍ତି ଦେଉଥିବା M88 turbofan engine ଏବେ ଭାରତରେ ନିର୍ମାଣ ହେବ। କିନ୍ତୁ ଏଥର ସର୍ତ୍ତ ଟିକେ ଭିନ୍ନ ଅଛି। ସାଧାରଣତଃ ଦେଶମାନେ କେବଳ ଯୁଦ୍ଧ ବିମାନ କିଣନ୍ତି, କିନ୍ତୁ ଭାରତ ଏଥର କହିଛି, ଆମକୁ କେବଳ ବିମାନ ଦରକାର ନାହିଁ, ଏହାକୁ ଭାରତରେ ବନାଇବାକୁ ହେବ। ଏହି ଚୁକ୍ତି ଅନୁସାରେ ଭାରତୀୟ ବାୟୁସେନାର 114ଟି ନୂଆ ଯୁଦ୍ଧ ବିମାନ ମଧ୍ୟରୁ 96ଟି ଭାରତରେ ହିଁ ଆସେମ୍ବଲ ହେବ। ଏହି ଇଞ୍ଜିନ୍ ନିର୍ମାଣର 40%ରୁ 60% କାମ ଭାରତୀୟ କମ୍ପାନୀ ଗୁଡ଼ିକରେ କରାଯିବ। ଏହାଦ୍ୱାରା ଭାରତର ମେକ୍ ଇନ୍ ଇଣ୍ଡିଆ ଅଭିଯାନ ସବୁଠୁ ବଡ଼ ସଫଳତା ପାଇବ। କେବଳ ଏତିକି ନୁହେଁ, ଏହି ଟେକ୍ନୋଲୋଜି ବ୍ୟବହାର କରି ଆମର କାବେରୀ ଇଞ୍ଜିନ୍ ପ୍ରୋଗ୍ରାମକୁ ମଧ୍ୟ ଆଗକୁ ନେଇପାରିବା। ଗୋଟିଏ ତୀରରେ ଦୁଇଟି ଶିକାର। ଆପଣଙ୍କ ମତରେ ଭାରତ ପାଇଁ ଏହି ସ୍ୱଦେଶୀ ଉତ୍ପାଦନ କେତେ ଗୁରୁତ୍ୱପୂର୍ଣ୍ଣ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।